नमस्कार टीएनएस न्यूज को स्वागत करुछि मु बबिता। आसंतु जानिबा कोन रहिछि आजिर खबर। कटक बांकी स्थित कचेरी पड़िया ठारे कटक बॉल बैडमिंटन संघ और मां चर्चिका युवक संघ मिलित आनुकूल्य 27तम राज्य स्तरीय सीनियर बॉल बैडमिंटन 2019-20 प्रतियोगिता उद्घाटित हो जाइछि। ଏହି ପ୍ରତିଯୋଗିତାରେ 24ଟି ଜିଲ୍ଲାରୁ 450 ଊର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ବାଙ୍କି ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ପୀଠରୁ ଆଜ୍ଞାମାଳ ସହ ଏକ ମଶାଲ ଶୋଭାଯାତ୍ରାରେ ଆସିଥିବା ସମସ୍ତ ଖେଳାଳି ଏକତ୍ରିତ ହୋଇ ବଜାର ପରିକ୍ରମା କରି କଚେରୀ ପଡ଼ିଆଠାରେ ପହଞ୍ଚିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ପୋଲିସ ଅଧୀକ୍ଷକ ରାଧା ବିନୋଦ ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାବେ ବାଙ୍କି ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ, ଖ୍ୟାତିସମ୍ପନ୍ନ ବର୍ଷା ଖେଳାଳି ସୁଷମା ବେହେରା, ଜାତୀୟ ଭଲିବଲ ଖେଳାଳି ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘ ସମ୍ପାଦକ ସୁକାନ୍ତ ଦାସ, ମା ଚର୍ଚ୍ଚିକା ଯୁବକ ସଂଘ ସଭାପତି ପ୍ରଦ୍ୟୁମ୍ନ ମିଶ୍ର, ସମ୍ପାଦକ ବୃନ୍ଦାବନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ସାମଲ, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ରଣା, ଉପସଭାପତି ରବି ନାରାୟଣ ପ୍ରଧାନ ଓ ଦୟାନିଧି ମହାପାତ୍ର ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କଟକ ଜିଲ୍ଲା ସଂଘ ସମ୍ପାଦକ ଅଜୟ କୁମାର ସାହୁ ପ୍ରକାଶ କରିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।